ଜାଣିଛ ବାପା, ଶାଶୁଘର ଭାତଟା ନା ଆମ ଘର ଭାତ ପରି ଏତେ ଶସ୍ତା ନୁହେଁ। ସେଠି ଭାତ ଖାଇବା ପାଇଁ ହେଲେ ବହୁତ କିଛି କଥା ଶୁଣିବାକୁ ପଡ଼ିବ, ବହୁତ କିଛି କଥା ସହିବାକୁ ମୋତେ ପଡ଼ିଥାଏ, ବହୁତ କିଛି ସମୟରେ ଧୈର୍ଯ୍ୟ ମଧ୍ୟ ଧରିବାକୁ ପଡ଼ିଥାଏ। ତାପରେ ଯାଇ ମୋତେ ଦୁଇଟା ଭାତ ମିଳିଥାଏ। ଏ କପାଳରେ ଭାତ ଦୁଇଟା ମିଳିବା ବହୁତ କଷ୍ଟସାଧ୍ୟ ହୋଇପଡ଼େ। ଆଉ ବେଳେବେଳେ ଏମିତି କଥା ଶୁଣିବାକୁ ପଡ଼ିଥାଏ ନା, ଭାତ ଖାଉ ଖାଉ ଆଖିରୁ ଦୁଇ ଟୋପା ଲୁହ ମଧ୍ୟ ଝରି ପଡ଼ିଥାଏ। ବାପା, ମୁଁ କେବେ ଜାଣିନଥିଲି ଯେ ଭାତ ଦୁଇଟାର ବି ଅଲଗା ଅଲଗା ଦାମ ଦେବାକୁ ପଡ଼ିଥାଏ। ଏ ଭାତ ଆମ ଘର ଭାତ ପରି ଶସ୍ତା ନୁହେଁ। ଏ ଭାତ ବହୁତ ଦାମିକା, ଯେଉଁଟାକି ମୋତେ ବହୁତ ଲୁହ, କଷ୍ଟ ଆଉ ଝରଝର ସହ ମିଳେ।